କିଛି ସମୟ ଗାଁରେ ବୁଲାବୁଲି କରିବା ପରେ ଫାଇନାଲି ପପୁ ଭାଇ ଗୋଆ ପଳେଇ ଆସିଲେ। ହେଲୋ ଗାଇସ୍, ମୋ ନାଁ ଗଣେଶ ଆଉ ମୁଁ ଗୋଆରେ ରୁହେ। ତ ପବ୍ଲିକ ଆପଣମାନେ ତ ଦେଖିଲେ ପପୁ ଭାଇ କିଛି ଦିନ ତଳେ ଗାଁକୁ ଯାଇଥିଲା ଆଉ ଆଜି ରିଟର୍ନ କରିଛନ୍ତି। ଆଉ ମୋ ଚେହେରା ଦେଖି ଜାଣିପାରୁଥିବ ମୁଁ କେତେ ଖୁସି ଅଛି, କଣ ପାଇଁ ଖୁସି ଅଛି ଆଗକୁ କହୁଛି। ଖୁସିଟା ହେଲା ପୂଜା ଦିଦି ପପୁ ଭାଇଙ୍କ ହାତରେ ମୋ ପାଇଁ କାଜୁ ପକେଟ ଗୋଟେ ପଠେଇଛନ୍ତି। ଫାଇନାଲି ଦେଖା ହେଲା ଆମ ଅଫିସରଙ୍କ ସହ। ଭାଇ ଗୋଆରୁ ଗଲାବେଳେ ହିରୋ ହେଇକି ଯାଇଥିଲା ଆଉ ଗାଁରୁ ଆସିଲା ବେଳେ ପୁରା କଳା କାଠ ବଢିକି ଆସିଛି। ଆଉ ମୁଁ ମୋ କର୍ତ୍ତବ୍ୟ ଅନୁଯାୟୀ ପପୁ ଭାଇଙ୍କ ଠାରୁ ରାସ୍ତାରୁ ବ୍ୟାଗଟାକୁ ଧରିଥିଲି। ଧରିଛି ମାନେ ଦୋକାନରୁ କିଛି ଜିମ୍ ଟ୍ରେନରେ 2 ଦିନ ଟ୍ରାଭେଲ କରି ଥକି ଯାଇଛି। ଦୋକାନରୁ ଥଣ୍ଡା ଗୋଟେ ମାରି ପଳେଇ ଆସିଲୁ ଆଉ। ଗୋଆରେ ତ ଏବେ ବର୍ଷା ଚାଲିଛି ଆଉ କିଛି ଜାଗାରେ ଧାନ ରୁଆରୁଇ ବି ଚାଲିଛି। ଆମ ଓଡିଶା ପଟେ କେବେ ହବ ପବ୍ଲିକ କିଏ କମେଣ୍ଟରେ କୁହନ୍ତୁ। ପପୁ ଭାଇ ଗାଁକୁ ଯାଇଥିଲେ ମିଚର କି ବିସ୍କେଟ କିଛି ଆଣିନାହାନ୍ତି, ଖାଲି କାଜୁ ପକେଟ ଧରିକି ଆସିଛନ୍ତି। ସେଇଟା ବି ପୁଣି ଆମ ପୂଜା ଦିଦି ଦେଇଥିଲେ। ଭାଇ ଗାଁରୁ କିଛି ନେଇ ଆସିବା ଆଉ ଗାଁ ପିଲାଙ୍କ ସହ ମିଶି ବାହାରେ ଖାଇବ, ୟାର ଖୁସି ନା ଅଲଗା ପ୍ରକାର। ମୁଁ ତ ଦିଦିଙ୍କି କିଛି କହିନଥିଲି ଦେବାକୁ, ଫିର ବି ମୋ ପାଇଁ କାଜୁ ପକେଟ ଗୋଟେ ପଠେଇଛନ୍ତି। ଆଉ ଦେଖିଲ ପବ୍ଲିକ, ଏଇଟା ହଉଛି ଗୋଟେ ଭାଇ ପ୍ରତି ଭଉଣୀର ଭଲ ପାଇବା। ଯେହେତୁ ଆମ ପୂଜା ଦିଦି କାଜୁ ପଠେଇଛନ୍ତି ତ ମୁଁ ଏକା ଖାଉଛି ସେମିତି କିଛି ନାହିଁ ପବ୍ଲିକ। ରୁମରେ ଏବେ କେହି ପିଲା ନାହାନ୍ତି, ପିଲା ଆସିଲେ ସେମାନଙ୍କୁ ବି କିଛି ଦେବି ଆଉ। ଆଶା କରୁଛି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ଟେ କରିବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।